ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନୂଆ ଆଇଟମ୍ଟେ ବନେଇଛି। ତ ଆପଣମାନେ ୟା ନାଁ ଶୁଣିଲେ ଯେଉଁଟାକି ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ, ଆମେ ଆଜି ବନେଇକି ଆପଣମାନଙ୍କୁ ସେୟାର କରୁଛୁ। ତ ଦେଖନ୍ତୁ, ଫାଷ୍ଟ ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ପକାଇକି ତ ପିଆଜକୁ ଏଠି ମୁଁ ଚପ୍ କରି ନେଇଛି। ଛୋଟ ଛୋଟ ଏମିତି କାଟି ନେବେ, ତାପରେ ପକାଇ ନେବେ। କଡ଼ାରେ ପକାଇ ଟିକେ ଲୁଣ ପକାଇକି 2 ମିନିଟ୍ ହାଲକା ଭାଜି ନେବେ। ସେଥିପାଇଁ ପିଆଜର ଟିକେ ପାଣି ଶୁଖିଯିବ। ତାପରେ ଏଠି କ୍ୟାପ୍ସିକମ୍ ପକାଇ ନେବେ ଏମିତି କାଟିକି। ତାପରେ ଟିକେ ଗୋଳେଇ ସାରି ପିଆଜକୁ ବି, ସରି, ଟମାଟୋକୁ ଏମିତି ଚପ୍ କରିକି ପକାଇ ନେବେ। ଟିକେ ଅଧିକା ଟମାଟୋ ପକାଇ, କାହିଁକିନା ଆମର ସେ ଯେଉଁ ଆଇଟମ୍ ବନାଉଛନ୍ତି, ଟମାଟୋରେ ହିଁ ଫ୍ଲେଭର୍ ଆସିବ, ଟମାଟୋରେ ହିଁ ବନେଇବେ। ତ ତାପରେ ଏଠି ଅଳ୍ପ ଅଳ୍ପ ଟିକେ ଟିକେ ଗୁଣ୍ଡ ମସଲା ଆମେ ପକାଇ ନେବା, ସେଥିପାଇଁ ଭଲ ଟେଷ୍ଟ ହେବ। ତ ତାପରେ ଦେଖନ୍ତୁ, ପକାଇକି ଗୋଳେଇ ସାରିଲା ପରେ ଟିକେ ଆମେ ଏଠି ଟିକେ ନା ଟିକେ ବେଶୀ ପକାଇବା ଏଠି ଟମାଟୋ ପ୍ୟୁରି। ସେଥିପାଇଁ ଏଇଟା ନିହାତି ପକାଇବା ଦରକାର। ତ ଆପଣମାନେ ଏଇଭଳି ବନାନ୍ତୁ ବ୍ରେକଫାଷ୍ଟ ବା ସ୍ନାକ୍ସ, ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଏହାର ନାଁ କ'ଣ ଦେବେ, କମେଣ୍ଟରେ ଜଣାଇବେ। ତ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ଏହା ନାଁ କ'ଣ ଦେଇଛି, ତ ଆପଣମାନେ ଜାଣିବେ। ତ ଆପଣମାନେ ଯଦି ବନେଇଥିବେ ରେସିପି, ତାହେଲେ ନିହାତି ଏହାର ନାଁ କ'ଣ କମେଣ୍ଟରେ ଜଣାଇବେ। ଏଠି ଟମାଟୋ ହେଇସାରିଲା ପରେ ଅଣ୍ଡାକୁ ପକାଇ ନେଲି। ତାପରେ ଟିକେ ବ୍ଲାକ୍ ପେପର୍ ପକାଇ ନେଲି, ଟିକେ ଲୁଣ ପକାଇନେଲି। ଏଠି ଦି ଲିଭ୍ସ ଟିକେ ନିହାତି ପକାଇବେ, ତ ବାସ୍ନା ହେବ ଆଉ ଫ୍ଲେଭର୍ ବି ଭଲ ଖାଇବାକୁ ଲାଗିବ। ତ ରେଡ଼ି ହେଇଗଲା ଆମର ଏଇଟା ଏଠି। ତାପରେ ଆମେ ଯେଉଁ ବ୍ରେଡ଼୍ର ଏଇଟା ଖାଇବା, ଆପଣମାନେ ରୁଟି କି ପରଟାରେ ବି ଖାଇପାରିବେ, କିନ୍ତୁ ବ୍ରେଡ଼୍ର ଏଇଟା ବହୁତ ଭଲ ଲାଗିଥାଏ। ତ ଏଠି ରେଡ଼ି ହେଇଗଲା ଆମର ବ୍ରେଡ଼୍ ଆଉ ଶାକସୁକା। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ।